ଗୁଡ଼୍ ମର୍ଣ୍ଣିଂ ଭାଇମାନେ। ଆମେ ବର୍ତ୍ତମାନ ଅଛୁ, ଆମେ ଅଛୁ ବର୍ତ୍ତମାନ ଓଡ଼ିଶାରେ। ଓଡ଼ିଶାରେ ହିଁ ଅଛୁ, ମରଡ଼ା ବ୍ଲକ, ଓଢ଼େଇକୁଲା ଗ୍ରାମ, ମୟୂରଭଞ୍ଜ ଜିଲ୍ଲାର। ଏଠି ଆମେ ଅଛୁ। ଆମ ଅଜା ଅଛନ୍ତି ଏଠାରେ। ଏଠାରେ ସେ ଦେଖେଇବେ ଆମକୁ ଯେ ଆମେ କେମିତି ଧଣିଆ ଚାଷ କରିବା। ଅଜା, ତେବେ ଏଇଠି ଆଉ କ'ଣ କରିଛ ଏବେ ବର୍ତ୍ତମାନ? ଏ ମାଟି ତ ଦେଖାଯାଉଛି ଯେମିତି ପୁରା ରେଡ଼ି ହେଇଯାଇଛି ଧଣିଆ ଚାଷ ପାଇଁ। ତେବେ ଏଇଠି କ'ଣ କରିଛ? ଏ ଖତ ସାର ପଡ଼ିନି। ଖତ ସାର ଦେଲେ ଏଠି ଏ ଧଣିଆ ଚାରା ପଡ଼ିବ। ଓ, ମାନେ ଏଇଠି ମାଟିଟା ଆହୁରି ଏଠି ଧଣିଆ ଚାରା। ଆମେ ଯେମିତି ଦେଖିତେ ପାଉଛୁ, ଏଇଠି ମାଟିଟା କେତେ ଟିକେ ଘରିଆ ଅଛି, ହାଲକା, ପୁରା ହାଲକା ମାଟି ଅଛି। ପୁରା ଭଲସେ, ମାନେ କି କୁହାଯାଏ, ଆମେ ପୁରା ଭଲସେ ମାଟିକୁ ପୁରା ରେଡ଼ି କରି ଦିଆହେଇଛି ଧଣିଆ ଚାଷ ପାଇଁ। ଆଉ ଏଠି ଧଣିଆ ପକେଇବେ। ଆହୁରି ଆମେ ଟିକେ ଆସିବା ପାଇଁ ଲେଟ୍ ହେଇଗଲୁ। ଏଠି ଆମର ଅଜା ଦେଖ, ପୁରା କୋବି ଚାଷ, ଫୁଲକୋବି, ବନ୍ଧାକୋବି, ସେପଟେ ସେପଟେ ଆହୁରି ବହୁତ ଚାଷ କରିଛନ୍ତି। ଆହୁରି ଏପଟେ କହୁଛନ୍ତି ଘାସ ବଛା ହେଉଛି। ଏଠି ଏବେ ଘାସ ଗୁଡ଼ା ବଛା ହେଉଛି। ଆଉ ଆମେ ଏଠି ଦେଖିବାକୁ ପାଉଛୁ ଯେ କେମିତି ଏଗୁଡ଼ା କୋବି ଚାଷ ହେଇଛି, ଏଗୁଡ଼ା ବାଇଗଣ ଗଛ ଲାଗିଛି। ଆମ ଅଜା ହେଲେ ଜଣେ ସେମି ମଡ଼ର୍ଣ୍ଣ ଚାଷୀ, ଯିଏକି ମାନେ ଆମର ଆଧୁନିକ ଆଉ ଯେ ଯେଉଁଟା ଥିଲା ଆମ ପାରମ୍ପରିକ କୃଷି, ସବୁ ମିକ୍ସରେ ଚାଷ କରନ୍ତି। ଏଠି ଅଛି ୟାଙ୍କ ପାୱାର ଟିଲର। ଆଉ ବହୁତ କିଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବି ସହାୟତା ମିଳୁଛି, ଯାହା ସହାୟତାରେ ସେ ଏଠାରେ ଚାଷ କରୁଛନ୍ତି। ଏଗୁଡ଼ା ଅଛି ଚାରା ଲଗାଇବା ପାଇଁ। ଏଠାରେ ଆହୁରି କୋବି ଚାରା ଆଉ ଲଙ୍କା ଚାରା ପଡ଼ିଛି, ଯେଉଁଗୁଡ଼ାକି ପରେ ଆହୁରି ଫିଲ୍ଡରେ ଏଗୁଡ଼ା ସଫା ହେଲା ପରେ ଯେତେବେଳେ ଲାଗିବ ଏ ଗଛ ଗୁଡ଼ା। ଆହୁରି ବହୁତ କିଛି ଅଛି। ଆମେ ଆଉ ଟିକେ ପରେ ଆମେ ଆପଣମାନଙ୍କୁ ଦେଖେଇବୁ ଯେ କେମିତି ଆହୁରି ଏଠି ବହୁତ ବଡ଼ ଏରିଆ, ଆହୁରି ବହୁତ ଗଛ ଲାଗିବ। ଆପଣଙ୍କୁ ଆମେ ଡେଲି ଅପଡ଼େଟ୍ ଦେଉଥିବୁ। ବର୍ତ୍ତମାନ ଏଠାରେ ଲାଗୁଛି ଦେଖ। ଆଉ ଟିକେ ପରେ ଏଠି ଆହୁରି ମୁଁ ଆହୁରି ଅଜା, ଏଠି କି ଦିଆହେବ? ଏଠି ଧଣିଆ। ଧଣିଆ ସାର ଖତ। ସାର ଖତ। ସାର ଖତ ଏବେ ଦିଆହେବ। ମାମୁଁ ଯାଇଛନ୍ତି ସାର ଖତ ଆଣିବା ପାଇଁ, ଘରକୁ ଯାଇଛନ୍ତି। ତ ଆସିଲା ପରେ ଏଠି ଲାଗିବ ଆଉ।